पद्मश्री सच्चिदानंद राउतराय पुरी जिला अंतर्गत खोर्धा निकटवर्ती गुरुजंग ग्राम से 1915 मसीह जन्मग्रहण करते। आधुनिक ओडिया साहित्य रे कविता और गल्प लेखनी क्षेत्र में तांकर कृतित्व अवर्णनीय। से पल्लीर साधारण जीवन को केन्द्र करी रचना करथिबा कविता गुड़िक ओडिया साहित्यर अमूल्य संपत्ति भावे स्वीकृत। तेबे कविता तुलना रे गल्प लेखनी रे तांकर कला चातुरी स्पष्ट बारी होई पड़े। आजिर श्रुति साहित्य आम नहींछु तांकर बहुचर्चित गल्प मशाणीर फूल। पोड़ावसंत शासनर जगुतियाड़ी कीर्तन करे, मृदंग बजाए, गंजेई खाए आउ मुर्दार पड़े। भल मोड़ाचंडिया भावरे से खंडमंडलरे जगुर बेस ना भी अछि। मुर्दारटा जेतेबेले जुई निया उपरे से करे कि तार गोड़टा निया से करे डेंगा होई ऊपर को बाहरी पड़े किंबा पेट भितरर अंतबुजुला गुड़ा करू पानी निगड़ी निया धरे नाही, तेबे अन्य माल भाई माने जगुतियाड़ी मुहक अनांती तार परामर्श लोड़ती। गंजेई निशारे टिके बेहुशियार होई जगु हुए तो मशाणी पदारे खंडे दूरर बसी ढोलाउ थाए। से धड़पड़ होई उठी ठिया हुए। तापरे कोकई भितरु कोटाए तीन हातिया बाउंश ओटारी आनी मार मार कही मुर्दार उपरे बसाई दिए तीन चारटा पहार। मुर्दारर मुंडटा हुए तो चुना चुना हो जाए, दही बाहरी पड़ी खंडे चौड़ारे नियाली भी जाए। अमानिया गोड़टा ठेंगा माड़े आंठूठू भांगी पड़ी तले लोटे। काठ संधिरे पेटटा फाटी जाए दीफाल। अंतनाड़ी भितर भितरे नियार लहलह जीभ चाऊ चाऊ ही खेली जाए। आखि पिछुड़ा के सब जली पड़ी पाउंश हो जाए। आंठुए पाउंश कुला छाचुणी हांडी खपरा छिंडा कतारा संतसंतिया मशाणी पदा नख बाल टिकटिक हाथ अलरा बलरा असना। जगुतियाड़ी खुशी होई फेरी आसे कोठरी तुठरे तेल लगाऊ लगाऊ जंघ उपरे चापुड़ा मारी आराम रे कहे, दियंक कृपारु कामटा सुरखुरु रे बढ़ीगला। गाँव में जितेबाला झाड़ा बांति ब्यापे ठाकुराणी पड़ती जगुतियाड़ी खातिर से गाँव में भारी बढ़ी जाए। समस्ते आसी खोसामत करती, किए आखिर लुह गड़ाए, किए खोसणी पैसा बाहर करे, किए बा हाथ उठ धरी बापलो धनलो करे। जगुतियाड़ी बड़ गंभीर हो बसी सभींकर नेहुरा कथा शुणे किंतु हठात किछ कहे नाही। काली रातिटु घर भितर मोड़ा पड़ी गंधेलानी। भुआसुणी बहुटा दुई दिन है घर कोण से मरी सोइछि। एपरी नाना अली अझट जगु पाखरे आसी पहुँचे। जगु तार पाउणा पत्र विषय रे जमा कहारी उपरोध रखे नाही। भरी गंजेई टेलाए अफिम चारिणा अंटा खोसा नहले से कुआरु चंकिबो नाही। या छड़ा कोसा भात तुठ लुगा दशघर निमित्त आदि उपर लाभ अछि। सधवा तिरला मोड़ा हेले जगुर टिके बेस लाभ। थिला घर होइथिले कानर डोलीटा मल्ली कढ़ीटा किंबा नाकर गुणाटा आउ नथिला घर होइथिले गोड़ आंगुठीर रूपा मुदीटा जगु को दक्षिणा मिले। मुर्दारटा को नियारे चलाइबा आगर से देहटा को खिन भिन करी परखि निए केउठी कितर अलंकार पत्र अछि कि नाही से देखे थिले ताहा रखे। बेले बेले मोड़ा देहरु नोली मल्ली कढ़ी कि गुणा बसणी सहजरे न बाहरले जगुतियाड़ी विरक्त होई दांत कमड़ी बहुत झिंका उटरा करी अलंकार गुड़ाक मुर्दारर नाकरु कानरु छिंडे आणे। नाक दंडी जाए कानटा खंडिया हो जाए। नीलिया नीलिया पानी रक्त बोहियासी सबर मुहजाक सालुवालु हो जाए। किंतु जगुतियाड़ीर से प्रति खातिर न थाए। एटा तो तार नीतिदिनिया देहघसिया काम। ए प्रकार उपरी वृत्ति इमती करी करी से पत्थर पाल्टी जाइछि। पोखती मुर्दार मिलले जगुतियाड़ी धोबली चकीटी अंटार न खोसिले कांध को कुकी उठेबो नाही। ता पाउणारु टिके एपाक सेपाक हेले से बासी मड़ा करदेव बोली धमक दिए। अन्य माल भाई मानक शिखे दिए मेली बांधि अड़ी बसे। टंकाटी मिलले अह्य डेंगुरार ताले ताले पाद पकाई राम नाम सत्य हे पाटी करी जगुतियाड़ी बड़ पतियारे दांड मझीरे पाहुल पकाई चले।
ତାର ମୁଗୁଣି ପଥର ପରି କଳା ଦେହଟାରେ ଧଳା ପୈତାକ୍ଷକ ଦୂରରୁ ଜକଚକ୍ ଦିଶୁଥାଏ। ତାର ବଡ଼ ପାଟିରେ ଗାଁ ସାରା ଉଛୁଳି ପଡ଼େ। ସାହିଯାକର ମର୍ଦ୍ଦମାଇପେ ଆସି ଦାଣ୍ଡରେ ଗଦା ହୋଇଯାଆନ୍ତି। ସାନ ସାନ ପିଲାଗୁଡ଼ାକ ଡର ଭୟରେ ଯାଇ ଘରେ ଲୁଚନ୍ତି। ମଶାଣିରେ ଧୋବା ଗୋଟାଏ ନହୁରୁଣୀରେ ଗର୍ଭିଣୀ ମାଇପର ପେଟଟାକୁ ଫାଡ଼ି ପିଲାଟାକୁ ବାହାର କରିଦେଲେ ଜଗୁତିଆଡ଼ି ଦୁଇଟା ଚୁଲି ଖୋଳି ମା ପିଲା ଦୁହିଁଙ୍କୁ ଚିତ୍ପଟାଙ୍ଗ କରି ଶୁଆଇ ଦିଏ। କେବେ କେବେ ପୁଣି ଗୋଟାଏ ଜୁଇରେ ଦୁହିଁଙ୍କୁ ଲଗାଲଗି କରି ଏକାଠି ଶୁଆଇ ଦେଇ ନିଆଁ ଲଗାଇ ଦିଏ। ଗୋଟାକରେ ଜାଗା ନହେଲେ କେଞ୍ଚଣା କାଠି ଖଣ୍ଡକରେ ସେ ପିଲାଟିକୁ ଲୁଚାକୁଚା କରି ମାଉଁସ ପିଣ୍ଡୁଳାଟାଏ ପରି ଜଳନ୍ତା କାଠସନ୍ଧିରେ ଫୋପାଡ଼ି ଦିଏ। ଏହିପରି ଭାବରେ ଜଗୁତିଆଡ଼ି ଅମଳ ହୋଇଥିବା ଧାନ କେତେ ଭରଣ ବାଦ ବେଳେବେଳେ ଉପରି ଦୁଇ ପଇସା ରୋଜଗାର କରି ଚଳେ। ଘର ଚଳାଏ, ଦବାନବା ବାହା ବ୍ୟବହାର କରେ। କେହି ତାକୁ ମୁହଁ ଫିଟାଇ କିଛି କହିପାରନ୍ତି ନାହିଁ। ସେ ଗାଁରେ ଜଗୁ ଛଡ଼ା ଅନ୍ୟ ପୋଖତ ଜାଣିଲା ବାଲା ବ୍ରାହ୍ମଣ ମାଲଭାଇ ଆଉ କେହି ନାହାନ୍ତି। କେହି ଜଗୁର ପାଉଣା କମାଇବାକୁ ବସିଲେ ଜଗୁ ନିଜର କୃତିତ୍ୱ ତୁଳନାରେ ସେ ଦାବି କରୁଥିବା ପାଉଣା କିଛି ନୁହେଁ ବୋଲି ନାନା ପ୍ରକାର ଯୁକ୍ତି ଦେଖାଏ। ନିଜର ପତିଆରା ଦେଖାଇବାକୁ ଯାଇ ସେ ଅତୀତର ନାନା ଘଟଣାର ପୁନରାବୃତ୍ତି କରି ପ୍ରମାଣ କରେ ଯେ ତା ଭଳି ମୁର୍ଦ୍ଦାର ପଡ଼ିବା ଲୋକ ଏ ଜଗତରେ ଦୁଇ ଜଣ ନାହାନ୍ତି। ସେ ଭାରି ଗର୍ବ ଅନୁଭବ କରେ। ଗତ ସାଲ ନରସିଂହ ମିଶ୍ରଙ୍କ ଭାରିଜାକୁ କେମିତି ଢୁ ଢୁ ଅଚାନକ ମେଘ ବର୍ଷାରେ ପୋଡ଼ିଦେଇ ଅଇଲା। ଅଇଲା ବେଳେ ସାତଗଛିଆ ତୋଟା ମୁଣ୍ଡରେ କେମିତି ଗୋଟାଏ ବେକକଟା ମାଦଳ ହାବୁଡ଼ିରେ ପଡ଼ୁଥିଲା। ତାପରେ ପୁଷୁମାସିଆ ଶୀତଦିନ ରାତିରେ କେମିତି ଜଳ ଉଦରି ବେମାରରେ ପଡ଼ିଥିବା ନାଥ ବ୍ରହ୍ମାଙ୍କୁ ପୋଡ଼ିଲା ବେଳେ ମୁର୍ଦ୍ଦାର ପେଟରୁ ଦୁଇ ମାଠିଆ ପାଣି ବାହାରି ଆସି ଜୁଇନିଆ ଲିଭେଇ ଦେଇଥିଲା। ଜଗୁ ପୁଣି କେମିତି କୌଶଳ କରି ଏତେ ବଡ଼ ଅସାଧ୍ୟ ମଡ଼ାଟାକୁ ପୋଡ଼ିପାରିଲା, ଏସବୁ ପୁରୁଣା କାହାଣୀଗୁଡ଼ାକ ବଡ଼ ଦକ୍ଷ ଭାବରେ ସେ ବର୍ଣ୍ଣନା କରିଯାଏ। ଜଗୁ ତିଆରିର ଅଭିଜ୍ଞତା ଓ ମୁର୍ଦ୍ଦାର ଦାହ ବିଦ୍ୟାର ଅଗାଧତା ଯେ କେତେ ବେଶୀ, ତାହା ଯେକୌଣସି ଗ୍ରାହକ ତା ସହିତ ଘୋଡ଼ିଏ କଥାବାର୍ତ୍ତା ହେଲେ ବେଶ ବୁଝିପାରିବ। ରୋଜ ସଞ୍ଜବୁଡ଼େ ଜଗୁତିଆଡ଼ି ଭାଗବତ ଘରେ ବସି ନିଜ ଅନୁଭବ କଥାଗୁଡ଼ାକ ସମସ୍ତଙ୍କୁ ଥରେ ଲେଖାଏଁ କହି ଶୁଣାଏ। ଝିପ୍ ଝିପ୍ ମେଘୁଆ ପାଗରେ ଅନେକ ଶ୍ରୋତା ତାକୁ ଘେରି ବସନ୍ତି। ଚିଲମରୁ ଦମେ ଟାଣି ଜଗୁ ପହିଲୁ ଗୋଟାଏ ଗଳା ଖଙ୍କାର ମାରେ। ଶ୍ରୋତାମାନେ ବୁଝିପାରନ୍ତି ଯେ ଏଥର ଗପ ଆରମ୍ଭ ହେବ। ଥରେ ଗୋଟାଏ ପୋଖତି ମଡ଼ା ଦାହ କରି ଫେରିଲା ବେଳେ ମୁକ୍ତାଝରା ପାଖ ଦୋକାନିଆ ଆମ୍ବ ଗଛ ଡାହିରେ ବସି ଗୋଟିଏ ପିତା ଶୁଣି କେମିତି ଏନ୍ତୁଡ଼ି ଜାଳି ତା ପିଲାକୁ ସେକୁଥିଲା, ତାହା ଏକ ନିପୁଣ ଚିତ୍ରକର ଭଳି ବର୍ଣ୍ଣନା କରାଯାଏ। ଶ୍ରୋତାମାନେ ଡରରେ ଟିକିଏ ଜାକିଜିକୁ ହୋଇ କାନ୍ଥକୁ ଲାଗି ବସି ଶୁଣନ୍ତି। ଏହିପରି ଭାବରେ ସେହି ଛୋଟ ବ୍ରାହ୍ମଣ ଶାସନଟିରେ ଜଗୁତିଆଡ଼ିର ଜୀବନ କଟେ। ଅଶିଣ ମାସ ରାତି, ସଞ୍ଜବେଳୁ କେମିତି ଟିକିଏ ମେଘୁଆ ହୋଇଛି। ଜଗୁତିଆଡ଼ିର ମୁଣ୍ଡଟା ସେଦିନ ଭାରି ବିନ୍ଧୁଥାଏ। ସେ ଦୁଇ କାନ ପାଖ କପାଳରେ ଟିପିଲ ଖାଏ କଲିଚୂନ ବୋଳି ମୁଣ୍ଡରେ ମଫଲର ଗୁଡ଼େଇ ଦାଣ୍ଡପଟ ଚାନ୍ଦିନୀ ଉପରେ ବସି ହରିବଂଶ ଶୁଣୁଥିଲା। ଗାଁ ଭିତରୁ କାନ୍ଦଣା ଶୁଣାଗଲା। ଆରସାହି ଦୋକାନରୁ ପାନଗୁଆ ଗୁଣ୍ଡି ଧରି କିଏ ଜଣେ ବାହୁଡ଼ୁଥିଲା। ସେ ଖବର ଦେଲା ଯେ ଜଟିଆ ମା ବୁଢ଼ୀର ବୋହୁଟା ମରିଯାଇଛି। ଚାହୁଁ ଚାହୁଁ ଗାଁ ଗୋଟାକରେ ହୁରି ପଡ଼ିଗଲା। ଜଗୁତିଆଡ଼ି ବି ପଇସା ରୋଜଗାର ହେବ ଭାବି ମନେ ମନେ ଖୁସି ହେଲା। କେତେ ଲୋକ ଆସି କେତେ କଥା କହିଗଲେ, ସାଇ ମାଇପେ ବାର କଥା ଫୁସ୍ଫାସ୍ ହେଲେ। କିଏ କହିଲା ସେ ପାପ ଗର୍ଭ ହୋଇଥିଲା, ଅନ୍ୟ କିଏ କହିଲା ପେଟ ଭଙ୍ଗେଇବା ପାଇଁ କ'ଣ ଔଷଧି ମୌଷଧି ଖାଇଥିଲା, ବିଷ ଚହଟି ଯାଇ ଦେହ ଫଳିଗଲା। ଜଗୁତିଆଡ଼ି ଗୁମ୍ ହୋଇ ଶୁଣିଲା, ମୁହଁ ବଙ୍କେଇଦେଲା। ଜାତିରେ ଅଟକ ହେବା ଭୟରେ ସେ ଏତେ ବଡ଼ ରୋଜଗାରର ସବୁ ଆଶା ଛାଡ଼ିଦେଲା। ଜଟିଆ ମା ବୁଢ଼ୀର ସଂସାରରେ କେହି ନାହିଁ। ଶାଶୁବୋହୁ ଦୁଇ ଜଣ ପୁଆଣି ହେବାର ମାସକ ପରେ ପୁଅ ଯାଇଥିଲା କଲିକତା। ଟଙ୍କା ରୋଜଗାର କରି ଦେଣା ସୁଝିବ ବୋଲି ତିନି ବର୍ଷ ହେଲାଣି କିଛି ଖୋଜ ଖବର ବି ନାହିଁ। ପ୍ରଥମେ ଚିଠି ଖଣ୍ଡେ ଖଣ୍ଡେ ଦେଉଥିଲା, କିନ୍ତୁ ବର୍ଷ ହେବ ସେତକ ବି ବନ୍ଦ। ସେ ଗାଁର କେତେକ କଲିକତା ଫେରନ୍ତା ବ୍ରାହ୍ମଣ ପୂଜାରୀ କହନ୍ତି ସେ କେଉଁଠି ଗୋଟାଏ ମାଇକିନିଆ ଧରି କଲିକତା ମାଟିଆ ବୁରୁଜରେ ରହିଛି। ଘରେ ଥିଲା ଖାଲି ବୋହୁଟି, ଆଜି ସେ ତ ଗଲା, ସଙ୍ଗେ ସଙ୍ଗେ ବୁଢ଼ୀ ମୁଣ୍ଡରେ ଲଦି ଦେଇଗଲା କାଳ କାଳକୁ ଅପବାଦର ବୋଝ। ବୁଢ଼ୀ ବ୍ରାହ୍ମଣୀର ମୁଣ୍ଡରୁ ହାତ ଛାଡ଼ୁ ନାହିଁ। ତାର ଅବସ୍ଥା ସେଦିନ ଗାଣି ଗାଇଲେ ସରିନଥାନ୍ତା, କିନ୍ତୁ କେତେଜଣ ଗାଁର ମୁରବୀ ମଣିଷ ବାହାରି କଥାଟାକୁ ସମ୍ଭାଳି ନେଲେ। ବଡ଼ ବଡ଼ ମୁରବୀମାନେ ବୋହୁକୁ ଆଗରୁ ଜାବତା କରିନଥିବା ଯୋଗୁଁ ଜଟିଆ ମା ବୁଢ଼ୀକୁ ଗୁଡ଼ାଏ ଗାଳିମନ୍ଦ ଦେଲେ। ଶେଷକୁ ଫଇସଲା କରିଦେଇ କହିଲେ ଜଲ୍ଦି ଲାସ୍ ଖତମ କରିଦେବାକୁ ହେବ, ନହେଲେ ଛାଟିଆ ଥାନାରେ ଖବର ଦେଇଦେଲେ ଗୋଟା ଶାସନ ନାଁରେ କଳଙ୍କ ରଟିବ, ସମସ୍ତେ ତ ପୁଣି ଝିଅ ବୋହୂ ଧରି ଏଠାରେ ରହିଛନ୍ତି।
ଜଟିଆ ମା ବୁଢ଼ୀ ଦାନ୍ତରେ କୁଟା ଦେଇ ସମସ୍ତଙ୍କୁ କୋଟିଏ ପ୍ରଣାମ କଲା। ତାକୁ ଏ ଘୋର ବିପଦରୁ ରକ୍ଷା କରିଥିବା ଯୋଗୁଁ ସମସ୍ତଙ୍କ ପାଖରେ କେତେ କୃତଜ୍ଞତା ଜଣାଇଲା। ମଡ଼ା କନ୍ଧେଇବା ପାଇଁ ଗାଁର ତିନି ଚାରି ଜଣ ଭେଣ୍ଡିଆ ଆଗଭର ହୋଇ ବାହାରି ପଡ଼ିଲେ। ପାଳ ଦଉଡ଼ି ବଳା ହେଲା, କୁକେଇ ସଜଡ଼ା ହେଲା, କୁଲା ଖପରା ଶିକା ଛାଞ୍ଚୁଣି କାଠବାଡ଼ି ସବୁ ଆସି ଥୁଆ ହେଲା। ମୁର୍ଦ୍ଦାରର ଦେହ ମୁଣ୍ଡରେ ଲୁଗା ଗୁଡ଼ାଇ ସମସ୍ତେ ତାକୁ ଟେକିଆଣି କୁକେଇରେ ବାନ୍ଧିଲେ। ମାତ୍ର ଜଣେ ପୁରୁଖା ମାଲଭାଇ ନହେଲେ ନ ଚଳେ, ଅଧଘଣ୍ଟା ଭିତରେ ଲାସ୍ ଖତମ ନହେଲେ ବିପଦର ଆଶଙ୍କା। ଥାନାବାବୁ ଖବର ପାଇବେ ତ ଗାଁ ଯାକ ସମସ୍ତେ ବନ୍ଧା ହୋଇଯିବେ। ଗାଁର ତ ଖଚୁଆ ଲୋକଙ୍କର ଅଭାବ ନାହିଁ। ମୁରବୀମାନେ କହିଲେ, ତିହାଡ଼ିଙ୍କି ଡାକ, ତିହାଡ଼ି ନଗଲେ ଏତେ ବଡ଼ କାମ ସୁରୁଖୁରୁରେ ଛିଡ଼ିବ ନାହିଁ। ଜଗୁତିଆଡ଼ି ପାଖକୁ ଡକରାଗଲା, ମାତ୍ର ଜଗୁତିଆଡ଼ି ଅମଙ୍ଗ, ସେ ଏକା ଜିଦ ଧରି ବସିଲା। କହିଲା, ପାପ ଗର୍ଭ ହୋଇ ମରିଛି, ମୁଁ ସେଟାକୁ ଛୁଇଁବି? ଅସତୀ ଦୋଚାରୁଣୀଟାକୁ ମୁଁ କାନ୍ଧରେ ବସେଇବି? ସମସ୍ତେ ଫାଟି ଫୁଟି ଗଲେ। ଜଗୁ ଅଚଳ ଅଟଳ। ଶେଷରେ ଗାଁର ବୁଢ଼ାବୁଢ଼ୀ ମୁରବୀମାନେ ବହୁତ କୁହାବୁଲା କରିବାରୁ ଜଗୁତିଆଡ଼ି ମୁର୍ଦ୍ଦାର କାନ୍ଧେଇବାକୁ ରାଜି ହେଲା। ମାତ୍ର ପାଞ୍ଚ ଟଙ୍କା ନ ପାଇଲେ ସେ ଏତେ ବଡ଼ ପାପକର୍ମ କରିବ ନାହିଁ ବୋଲି ସଫା ସଫା ଜଣାଇଦେଲା। ଜଟିଆ ମା ବୁଢ଼ୀର ସରାଗାତ ଖୋଳା ହୋଇ ଯାହା ବାହାରିଲା ତାହା କାଠ କିରାସିନୀ ଧୋବା ଭଣ୍ଡାରୀକୁ ନିଅଣ୍ଟ। ଶେଷରେ କଥା ଛିଡ଼ିଲା, ବୋହୁ ନାକଟରେ ଯେଉଁ ସୁନା ଗୁଣାଟି ଅଛି ସେଇଟାକୁ ଜଗୁତିଆଡ଼ି ପାଇବ। ଜଗୁତିଆଡ଼ି ଖୁସି ହୋଇ ଡାକ ଛାଡ଼ିଲା, ରାମ ନାମ ସତ୍ୟ ହେ। ମଶାଣି ପଦା ସନ୍ତସନ୍ତିଆ ଅସନା ହାଣ୍ଡି କାଠ ମଣିଷ ମୁଣ୍ଡ କୁଲା ଆଟିକା ପୋଡ଼ା ଅଙ୍ଗାର ଭିତରେ ଗଦା ଗଦା ପାଉଁଶ, ଚାରିଆଡ଼ୁ ଭାସି ଆସୁଛି ଗୋଟାଏ ବିକଟ ଆଇଁଷିଣିଆ ଗନ୍ଧ। ପଥଶ୍ରଦ୍ଧା ସଇଲା, ଜଗୁତିଆଡ଼ି ଗୋଟାଏ ମସ୍ତ ବଡ଼ ଚୁଲି ଖୋଳିଲା। ତାପରେ ମୁର୍ଦ୍ଦାରଟାକୁ ନେଇ କାଠ ଗଦା ଉପରେ ଚିତ୍ କରି ଶୁଆଇ ଦେଇ ତା ମୁହଁରୁ ଲୁଗା କାଢ଼ିଦେଲା। ସୁକେ ଭରି ଓଜନର ସୁନା ଲଣ୍ଠନ ଆଲୁଅରେ ଜଗୁତିଆଡ଼ି ଦେଖିଲା, ଗୁଣାଟା ମୁର୍ଦ୍ଦାରର ନାକ ଉପରେ ଚିକ୍ ଚିକ୍ କରୁଛି। ମେଘ କଟିଯାଇ ଆସ୍ତେ ଆସ୍ତେ ଜହ୍ନ ପଡ଼ିଛି। ମୁର୍ଦ୍ଦାରର ସେତା ଧଳା ମୁହଁ ଉପରେ ଜହ୍ନ ଆଲୁଅର ଝାପ୍ସା ଛାଇ। ସଙ୍ଗୀ ଭାଇମାନେ କହିଲେ, ଜଲ୍ଦି କାମ ସାର୍, ପୁଲିସ ଆସିବ ତ ସବୁ ଭଣ୍ଡୁର ହୋଇଯିବ। ଜଗୁ ଗୁଣାଟାକୁ ନାକରୁ ଛିଣ୍ଡାଇବାକୁ ହାତ ବଢ଼େଇଲା। ସେ ଦେଖିପାରିଲା ଛୋଟ ବୋହୁଟିର ଫିକା ମୁହଁଟି ଜହ୍ନ ଆଲୁଅରେ ଗୋଟିଏ ଦରମଉଳା କଇଁ ଫୁଲ ପରି ଦେଖାଯାଉଛି। ତା ମୁହଁ ଚାରିପଟେ ଘେରି ରହିଛି ମୋଟାଏ କଳା କଳା କୁଞ୍ଚୁ କୁଞ୍ଚିଆ ବାଳର ଜଙ୍ଗଲ, ଠିକ୍ ଯେମିତି ଆକାଶର ଚାନ୍ଦ ପଛ ଆଡ଼େ ଜମି ରହିଛି କଳା ମେଘର ବହଳିଆ ଛାଇ। ବୋହୁଟିର ମୁହଁ ଉପରେ ପହଁରି ପହଁରି ଖେଳୁଛି ମଉଳା ଫୁଲର ଲାବଣ୍ୟ। ତାର ଅଲରା ଅସରା ବାଳଗୁଡ଼ିକ ଉପରେ ଜହ୍ନ ଆଲୁଅ ଲହଡ଼ି ମାରି ଭାଙ୍ଗି ଭାଙ୍ଗି ଲୋଟି ଯାଉଛି। ଜଗୁ ହାତ ଫେରାଇ ଆଣିଲା, ତାପରେ ସେ ଅନାଇଲା ଆକାଶର ଫିକା ଜହ୍ନଟା ଆଡ଼କୁ। ଜଗୁ ଏମିତି ଅନେକ ମୁର୍ଦ୍ଦାର ପଡ଼ିଛି, କିନ୍ତୁ କେବେ ହେଲେ ଦିନେ ସେ ମନ ଭିତରେ ଏମିତି ଝଡ଼ ଅନୁଭବ କରେ ନାହିଁ। ଏହି ଛୋଟ ସୁନ୍ଦର ମୁହଁଟିକୁ ଅସୁନ୍ଦର କରି ସୁନାର ଗୁଣାଟାକୁ ଆଣିବାକୁ ତାର ହାତ ଚଳିଲା ନାହିଁ। ବୋହୁଟିର ନାକ ଉପରେ ସେ ଗୁଣାଟା ତା ଆଖିରେ ଭାରି ଚମତ୍କାର ଦେଖାଯାଉଥିଲା। ସେ ଏ ନାରୀଟି ସମ୍ବନ୍ଧରେ କେତେ କ'ଣ ମନ ଭିତରେ ଭାବି ଯାଉଥିଲା। ଏହି ସମୟରେ ଜଗୁର ମନେ ପଡ଼ିଲା, ଆଉ କିଛି ଦିନ ଯାଇଥିଲେ ବୋହୁଟି ହୁଏତ ଗୋଟେ ମା ହୋଇଥାନ୍ତା, ଆଉ ହୁଏତ କେତେ କ'ଣ ସେ ହୋଇପାରିଥାନ୍ତା, କିନ୍ତୁ କିଛି ହୋଇପାରିଲା ନାହିଁ। କାହାର ଦୋଷ? ଛପି ଛପିକା ଜହ୍ନ ଆଲୁଅର ଅସରନ୍ତି ସମୁଦ୍ର ମଝିରେ ନିଶୁନ ମଶାଣି ପଦାର ଲଙ୍ଗଳା ବୁକୁ ଉପରେ ଶୋଇଥିଲା ଗୋଟିଏ ଦର ଫୁଟିଲା ନାରୀ, ଏକୁଟିଆ, ବାସ୍ତବିକ ବଡ଼ ଏକୁଟିଆ। ସେ ମଡ଼ା ବୁହା ଗାଉଁଲି ମନ ନିଜ ଭାଷାରେ ଭାବୁଥିଲା, ବାସ୍ତବିକ ଭାରି ଏକୁଟିଆ। ସେ ଖାଲି ଆଜି ନୁହେଁ, ଜୀବନ ସାରା ସେ ଏମିତି ଏକାକିନୀ ଏ ନିଛାଟିଆ ଦେହଭସିଆ ଏକଘରିକିଆ ଜୀବନଟାକୁ ବଦଳାଇ ଟିକିଏ ଅନ୍ୟ ପ୍ରକାର କରି ବଞ୍ଚିବାର ସ୍ୱାଦ ଅନୁଭବ କରିବାକୁ ଯାଇ ଆଜି ଶୋଇଯାଇଛି ମଶାଣିର ମଡ଼ା। ବୋହୁଟିର ପାଉଁଶିଆ ମୁହଁ ଭିତରେ ସେ ଦେଖିପାରିଲା ଅନେକ ବଞ୍ଚିବାର କ୍ଷୁଧା। ଜଗୁକୁ ଡେରି କରୁଥିବା ଦେଖି ସଙ୍ଗୀ ମାଲଭାଇମାନେ ବିରକ୍ତ ହେଲେ, ଧମକ ଦେଇ କହିଲେ, ତୁ ଏମିତି ଡେରି କଲେ ଆମେ ମୁର୍ଦ୍ଦାର ଫୁର୍ଦ୍ଦାର ଛାଡ଼ି ପଳେଇବୁ, ପୁଲିସ ଆସିବ ତ କିଏ ଦାୟୀ ହେବ? ନେ ତୁ ଗୁଣାଟା ବାହାର କରନେ, ନହେଲେ ଆମେ ନିଆଁ ଲଗାଇଦେବୁ। ଗୁଣାଟା ନେବୁ ବୋଲି ତ ମରିଯାଉଥିଲୁ, ଇଲାଗେ ହାତ ଚଳୁନେଇ କିଆଁ? ଜଗୁତିଆଳିର ସ୍ୱପ୍ନ ଭାଙ୍ଗିଗଲା, ସେ ବଡ଼ ଲଜ୍ଜିତ ବୋଧ କଲା। ତଥାପି ଭିତରର ଦୁର୍ବଳତାକୁ ଚାପି ରଖିବା ପାଇଁ ସେ ବାହାରେ ପ୍ରକାଶ କଲା, ଛି ଛି, ଏ ମୁର୍ଦ୍ଦାର ଗୁଣାଟାକୁ ନେଇ ମୁଁ ଘରେ ଭର୍ତ୍ତି କରିବି,
ସେ ଯେ ପାପଗର୍ଭ। ସଙ୍ଗୀମାନେ ପଚାରିଲେ, ତୁ ତେବେ ନେବୁ ନାହିଁ, ଆମେ ନିଆଁ ଲଗାଇ ଦେଉଛୁ। ଜଗୁତିଆଡ଼ି ଅନ୍ୟମନସ୍କ ଭାବରେ ଜବାବ ଦେଲା, ହଁ ହଁ ନିଆଁ ଲଗାଇ ଦିଅ, ଭଲ କରି ନିଆଁ ଲଗାଅ, ସବୁ ଯେମିତି ଜଳିପୋଡ଼ି ପାଉଁଶ ହୋଇଯିବ। ହୁତୁ ହୁତୁ ହୋଇ ନିଆଁ ଜଳି ଉଠିଲା। ନିଆଁର ଲହଲହ ଜିହ୍ୱା ନିମିଷେକ ସବୁ ଚାଟି ନେବା ପାଇଁ ବସିଥିଲା। ବୋହୁଟିର ଗୋରା ମାଉଁଚିଆ ଦେହଟା ନିଆଁରେ ସିଝି କଳାକାଠ ପଡ଼ିଗଲା। ତାପରେ ଫୋଟକା ହୋଇ ସେଥିରୁ ପରସ୍ତ ପରସ୍ତ ଚୋପା ଛାଡ଼ିଗଲା। ଜଗୁତିଆଡ଼ି ନିସ୍ତବ୍ଧ ହୋଇ ସେ ପୋଡ଼ିଯାଇଥିବା ଦେହଟା ଆଡ଼କୁ ଚାହିଁଥିଲା। ଦୂର କୋଚିଳା ବୋଦା ଉପରେ ପେଚା ଶାଗୁଣା ଆଉ ଭୂଇଁ କୁକୁଡ଼ାମାନଙ୍କର ହାଟ ବସିଥିଲା। ଅନେକ ଦୂରରୁ ଧାନ ବିଲ ଆରପାରିରୁ ଏହି ସମୟରେ ଭାସି ଆସିଲା ଗୋଟିଏ ଅଣ୍ଡିର ବିଲୁଆର କାନଫଟା ଭୋକିଲା ରଡ଼ି। ଅସନା ଅନ୍ଧାର ହାଡ଼ ପାଉଁଶ ଅଙ୍ଗାର ଜୁଇ ଭିତରୁ କେମିତି ଗୋଟାଏ ପଚା ପୋଡ଼ା ଗନ୍ଧ ପବନରେ ଭାସି ଆସି ଚାରିଆଡ଼େ ବିଞ୍ଚି ହୋଇଗଲା। ସଙ୍ଗୀ ଭାଇମାନେ ଜଗୁକୁ ଉଦ୍ଦେଶ୍ୟ କରି କହିଲେ, ତୁ ସେଇ ତୁଚାରୁଣୀଟାର ଅଳଙ୍କାର ଗୁଡ଼ାକ ତୋ ପିଲାଛୁଆ ଘରେ ଭର୍ତ୍ତି ନକରି ଭାରି ଭଲ କରୁଛୁ ଭାଇ, ବଡ଼ ଅମଙ୍ଗଳ ହୋଇଥାନ୍ତା ତୋର, ଦେଖୁନୁ କେମିତି କଲବଲ ହୋଇ ମଲା। ନିଜ ପେଟର ପିଲାଟାକୁ ଯେ ମାରିବାକୁ ଯାଉଥିଲା ସେ ନିଜେ ମରନ୍ତା ନାହିଁ, ଧର୍ମ କ'ଣ ନାହିଁ? ସେଇ ଚଳନ୍ତା ପାଉଁଶ ଭିତରେ ଆଖି ବୁଲାଉ ବୁଲାଉ ବିରକ୍ତ ହୋଇ ଜଗୁ କହିଲା, ଥାଉ ଥାଉ ଅନ୍ୟକୁ ବିଚାର କର ନାହିଁ, ମଣିଷ କ'ଣ ମଣିଷକୁ ଠିକ୍ ବୁଝିପାରେ।